Shri Jagannathaya Namaha. Om Shri Jagannathaya Namaha. Kau mau kau bawa sapi itu ke dalamnya, tujuh, kita akan
ಹೋಗಿ ಏಕಾಗ್ರತಾ ರಮಿಲೆ ನಿಮ್ಮ ಪ್ರತ್ಯೇಕ ಕಾರ್ಯದಲ್ಲಿ ಸಿದ್ಧಿಲಾಭ ಪಡೆಯುತ್ತೆ. ଉଦ୍ଦେଶ୍ୟ ହେଉଛି ସେଇ ଦେବତା ବା ସେଇ ଶକ୍ତି ତୁମମାନେ କଣ କହିବେ ପବିତ୍ର ରକ୍ଷା ବନ୍ଧନ ରାକ୍ଷୀ ପୂର୍ଣ୍ଣିମା ଆଜି ହେଉଛି ବିଶିଷ୍ଟ ଦିନ ରାକ୍ଷୀ ପୂର୍ଣ୍ଣିମା ବଳଦେବଙ୍କ ରାଜନୀତି ଜନ୍ମଦିନ ବଳଦେବ ଜାଣିଛ କିଏ କାହାଣୀ ଲକ୍ଷ୍ମଣ ଆଉ ସିଏ ହେଉଛନ୍ତି ଅନନ୍ତ ଚେତନାଗର. ଆଚ୍ଛା କହିଲେ ଲକ୍ଷ୍ମଣ ତ ଥିଲେ ତୃତୀୟାକ୍ଷରେ ରାମଚନ୍ଦ୍ରଙ୍କର କୋଉ ଭାଇ ସାନ ଭାଇ, କିନ୍ତୁ ଦ୍ୱାପର ଯୁଗରେ କଣ ଥିଲେ ଲକ୍ଷ୍ମଣ ବଡ ଭାଇ କାହିଁ ଥିଲେ ଜାଣିଛ କହିବି ମନେ ରଖିବ ବୁଲିବନି ଜାଣିଥିବ ତୃତୀୟା ଯୁଗରେ ଧୋବା ଭବଣୀ ଦି ଜଣ କଳି ଲାଗିଲେ ଗାଳି ଗଲା ଧୋବା ଭବଣୀକି ତୁ କାହିଁକି ତୋ ଭାଇ ସହିତ ଯାଇକି ବାପା ଘରକୁ ରାତିରେ ରହିଲୁ ଆଉ ମୁଁ ତତେ ସ୍ତ୍ରୀ ଭାବରେ ଗ୍ରହଣ କରିବି ନା, କିନ୍ତୁ ଧୋବା ଭବଣୀ କହୁଛି ସୀତା ଠାକୁରାଣୀ ଯାଇ ବାର ମାସ କାଳ ଅଶୋକ ବାଟିକାରେ ଥିଲେ. ଆଚ୍ଛା ସୀତା କେତେ ଦିନ ଯାଉଥିଲେ ଅଶୋକ ବାଟିକାରେ, ରାମଚନ୍ଦ୍ର କେତେ ବର୍ଷ ବନବାସ ଯାଇଥିଲେ 14 ବର୍ଷରୁ ଅଶୋକ ବାଟିକାରେ କେତେ ଦିନ ଥିଲେ ଆଉ ତ ବନବାସରେ ଗଲା 12 ମାସ କାଳ 2 ବର୍ଷ ଅଶୋକ ବାଟିକାରେ ଥିଲେ. ଅଶୋକ ବାଟିକାରେ ଥିଲେ ଭବଣୀ କହୁଛି ସିଏ ଅଶକ୍ତି ହେଲା ନାହିଁ ରାବଣ ପୂଜାରେ ରହିଲା ଏବଂ ମୁଁ ଗୋଟିଏ ଦିନ ବାପ ଘରକୁ ପଳେଇଲେ ଅଶକ୍ତି ହେଲା ଏଇ କଥାକୁ ଶୁଣୁଥିଲେ ଲୁଚିକି କିଏ ରାମଚନ୍ଦ୍ର. ଆଗରୁ ସବୁ ରାଜା ଭାବେ ଉନ୍ନର ଶେଷ ସେବକ ଥିଲେ, ରାତିରେ ଘୋରି ଘୋରି ସବୁ ଅନ୍ଧାରି ଦେଇ ନଥିଲେ, ଲୁଚିକି ଦେଖୁଥିଲେ. ରାମଚନ୍ଦ୍ର ଚିନ୍ତା କଲେ ଆଏ ମୁଁ ସୀତାଙ୍କୁ ଗ୍ରହଣ କଲି ତା ପାଇଁ ମୋ ପ୍ରଜାମାନେ ରାତିରେ ସନ୍ତୁଷ୍ଟ ନୁହଁ. ଝିଅମାନେ କହିବ କି ଟିକେ ହାତ ଟେକିବ କେତେ ଜଣଙ୍କର ନିଜର ଭାଇ ଅଛି
ଗୋଟିଏ ପୁଅ ଗୋଟିଏ ଝିଅ ନହେଲେ ଦୁଇଟା ଝିଅ ନହେଲେ ଦୁଇଟା ପୁଅ ରାକ୍ଷୀ ବାନ୍ଧିବ ତାହେଲେ କାହାକୁ ଯଦି ଭଉଣୀର ଗୋଟିଏ ଭାଇ ନାହିଁ ତାହେଲେ ସେ ରାକ୍ଷୀ ବାନ୍ଧିବ କାହାକୁ ଆସ୍ତେ ଆସ୍ତେ ମାମୁଁ ଶବ୍ଦ କାଢ଼ି ଉଠିଯିବ ତମେ ଆଉ ମାମୁଁ ଡାକିପାରିବନି କାହାକୁ ଯାହାର ନିଜର ଭାଇଟିଏ ନାହିଁ ତା ପିଲାମାନେ କାହାକୁ ମାମୁଁ ଡାକିବେ କିନ୍ତୁ ବର୍ତ୍ତମାନ ଏଇଭଳି ବିଡ଼ମ୍ବନା ସମାଜରେ ଦେଖାଯାଉଛି ତେଣୁ ତମକୁ ରକ୍ଷା କରିବ କିଏ ତେଣୁ ରକ୍ଷା କରିବା ପାଇଁ ବର୍ତ୍ତମାନ ଯଦି କିଏ ଅଛି ସିଏ ହେଉଛି ମଣିଷ ସମାଜରେ ଯିଏ ପ୍ରଥମ ରକ୍ଷାକର୍ତ୍ତା ସିଏ ହେଉଛି ଗଛ ଗଛ ତମକୁ ସବୁଠାରୁ ସହଜ ରକ୍ଷା କରିପାରିବ ତୁମକୁ ଖାଦ୍ୟ ଦେବ ବସ୍ତ୍ର ଦେବ ପାନୀୟ ଦେବ ଦେବ ଅମ୍ଳଜାନ ଦେବ ସବୁ ଦେବ ତେଣୁ ପିଲାମାନେ ଆଜି ମନେ ରଖ ଯିଏ ଯାହାକୁ ରାକ୍ଷୀ ବାନ୍ଧୁନା କାହିଁକି ଘରେ ଗୋଟିଏ ଗଛକୁ ଯାଇ ଆଗ ରାକ୍ଷୀ ବାନ୍ଧିବ ସେ ଗଛ ହିଁ ତୁମକୁ ରକ୍ଷା କରିବ ଏତିକି କହୁଛି।